ଶିକ୍ଷା ଏବଂ ଦକ୍ଷତାର ବିକାଶ। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ କ'ଣ? ବ୍ୟାଙ୍କ ସଞ୍ଚୟ ଓ ଋଣ। ଆମେ ଦ୍ୱିତୀୟ ସପ୍ତାହରେ ଜାଣିଥିଲେ ଯେ ବଜେଟ ପ୍ରସ୍ତୁତ କରିବା କିପରି, ତେଣୁ ସେଇ ବିଷୟରେ ଜାଣିଥିଲେ। ଆଜି ସଞ୍ଚୟ ବିଷୟରେ ଜାଣିବା। ଏଇ ସଞ୍ଚୟ ରାଶିକୁ କିପରି ବିନିଯୋଗ କରିପାରିବା, ସେଇ ସଞ୍ଚୟ ରାଶିରୁ ନିଜର ଭବିଷ୍ୟତରେ ଖର୍ଚ୍ଚ କରିପାରିବା। ଆମେ ଯଦି ଏଇ ସଞ୍ଚୟ ରାଶିକୁ ଘରେ ରଖିବା, ତାହେଲେ ଏହା ଚୋରି ହେବାର ସମ୍ଭାବନା ଅଛି, ହଜିଯିବାର ସମ୍ଭାବନା ଅଛି, ଭୟ ରହିବ ଯେ ହଜିଯିବ, ଚୋରି ହେଇଯିବ। କିନ୍ତୁ ଏଇ ରାଶିକୁ ବ୍ୟାଙ୍କରେ ଜମା ରଖିଲେ ତାହେଲେ କଣ ହବ? ସେ ସୁରକ୍ଷିତ ହୋଇ ରହିବ। ବୁଝିଲ ନା? ତେଣୁ ଯାହା ଆମର ଜମା ରାଶି ଉପରେ ବ୍ୟାଙ୍କ ସୁଧ ବି ଦେଇଥିବ, ମାନେ ସୁଧ ଦେଇଥାଏ, ସେଇ ଜମା ରାଶିରୁ ଆମେ ଋଣ ଆକାରରେ ଦେଇ ସେଥିରୁ ଆମେ ବି ଅଧିକ ଲାଭବାନ ହୋଇପାରିବା। ଜମା ଖାତା ବହୁ ପ୍ରକାରର ଅଛି। ସମସ୍ତେ ଜାଣିଛ ଜମା ଖାତା କେତେ ପ୍ରକାରର ଅଛି? ଗୋଟେ ହଉଛି ସଞ୍ଚୟ ଖାତା, ଚାଲୁ ଖାତା, ଓଭରଡ୍ରାଫ୍ଟ ଖାତା, କ୍ୟାଶ ବା ବଜେଟ, ଋଣ ଖାତା, ଡେବିଟ, ଏମଏସ୍, ଏସଡିଆର, ଏଫଡିଆର ଇତ୍ୟାଦି କେତେ ଖାତା ଅଛି। ତେଣୁ ସଞ୍ଚୟ ଖାତା ବିଷୟରେ ଜାଣିବା। ଚେକ୍ ବୁକ୍, ନିଧି ଅନ୍ତରଣ, ଡେବିଟ୍ କାର୍ଡ, ୟୁପିଆଇ ଆଦି ସୁବିଧା ମିଳିଥାଏ ସଞ୍ଚୟ ଖାତାରେ। ସଞ୍ଚୟ ଖାତା ଏକ ବ୍ୟକ୍ତିର ସଂଯୁକ୍ତ ଗ୍ରୁପରେ ଖୋଲା ଯାଇପାରିବ। ଜଣେ ବି ଖୋଲି ପାରିବ, ଜଣେ ଦି ଜଣ ମିଶିକି ବି ସେ ସଞ୍ଚୟ ଖାତାକୁ ଖୋଲା ଯାଇପାରିବ, ଯୋଉ ଜଏଣ୍ଟ ଆକାଉଣ୍ଟ କୁହନ୍ତି ସେଥିପାଇଁ। ତେଣୁ ସଞ୍ଚୟ ଖାତାରେ ଜମା ଥିବା ରାଶି ଉପରେ ଆମକୁ ସୁଧ ବି ଋଣ ବ୍ୟାଙ୍କ ଦେଇଥାଏ। ତେଣୁ କିଛି ସଞ୍ଚୟ କମ ରାଶି ରଖାଯାଇ ପାରିଥାଏ। ସେଥିରୁ ଆମେ ମାନେ ଯୋଉ ବୟସ୍କ ବୁଢା ବ୍ୟକ୍ତି କି ବୁଢୀ ନିମନ୍ତେ ସଞ୍ଚୟ ଖାତା ଖୋଲିବା ପାଇଁ ଅଭିଭାବକ ମଧ୍ୟ ମାନେ ମାନେ କମ ବୟସର ଛୁଆମାନେ ଅଭିଭାବକଙ୍କ ସହିତ ଖାତାଟି ଖୋଲିଥାନ୍ତି। ଏଥିରୁ 10 ବର୍ଷରୁ ଅଧିକ ବୟସର ଶିଶୁ ନିଜେ ସ୍ୱତନ୍ତ୍ର ଗୋଟେ ସଞ୍ଚୟ ଖାତା ଖୋଲିଥାନ୍ତି। ତେଣୁ କରିକି ଚାଲୁ ଖାତା କାହାକୁ କୁହାଯାଏ ନା କମ୍ପାନୀ, ସଂଘ, ଯୋଉ କାରବାର, ମାନେ କାରବାର ପ୍ରତିଦିନ ଯୋଉ କାରବାରୀ ହଉଥିବ, ସେଇମାନଙ୍କର ଚାଲୁ ଖାତା ସେମାନେ ଖୋଲି ପାରିବେ। ଖାତାଧାରୀ ମାନେ ପାସବୁକରେ ଜମା କରି ରଖିପାରିବେ। ସେ ଟଙ୍କାକୁ ସେମାନେ ତାଙ୍କର ଦରକାର ଟାଇମରେ ତାକୁ ଉଠେଇ ପାରିବେ। ଜମା ଟଙ୍କାର ତାଙ୍କର କୌଣସି ପ୍ରତିବନ୍ଧ ନାହିଁ କି ଯେତେ ପର୍ଯ୍ୟନ୍ତ ତାଙ୍କର ଶେଷ, ମାନେ ଶେଷ ହେଇଯିବ ତାଙ୍କର ଟଙ୍କା ଉଠାବାର, ସେଥିରେ ସେ ବ୍ୟାଙ୍କ ତାକୁ ସୁଧ ଦେଇନଥାଏ। ତେଣୁ ଆରଡି ବୁକ୍ କ'ଣ ନା ଆରଡି ବୁକ୍ ଦ୍ୱାରା ଆମେ ପ୍ରତ୍ୟେକ ବ୍ୟକ୍ତି ଯାହା ପାଖରେ ବେଶୀ ଟଙ୍କା ନାହିଁ, ସେ ପ୍ରତ୍ୟେକ ମାସ କିଛି କିଛି ଆରଡି ରେ ମାଧ୍ୟମରେ ରଖିପାରିବ। ଏଇଟା ହଉଛି ଆରଡି ବୁକ୍। ମୁଁ ଆଜି ମୋର ଏ ମାସର ମୁଁ 100 ଟଙ୍କା ନେଇକି ରଖିବି। ପ୍ରତି ମାସ ତାର ଗୋଟେ ନିର୍ଦ୍ଧାରିତ ସମୟ ଥାଏ। ତମେ ଶହେ ଶହେ ଟଙ୍କା ରଖିଲେ ତାର ଯେତେବେଳେ ସମ୍ପୂର୍ଣ୍ଣ ମାସ ପୁରିଯିବ କି ବର୍ଷ ପୁରିଯିବ କି 2 ବର୍ଷ ପୁରିଯିବ କି 10 ବର୍ଷ, ସେ ଯେତିକି ଟଙ୍କା ହେଇଥିବ ତାର ସେ ତମକୁ ସୁଧ ମୂଳ ସହିତ ତମକୁ ସେ ଟଙ୍କା ଫେରସ୍ତ କରିବ ବ୍ୟାଙ୍କ। ଫିକ୍ସ ଡିପୋଜିଟ୍ କେମିତି? ଏଥିରେ ଆପଣ ଯେଉଁ ରାଶି ଜମା କରିବେ, ତାହା ଆପଣଙ୍କ ଦ୍ୱାରା ନିର୍ଦ୍ଧାରିତ କରିଥିବା ବର୍ଷ ପର୍ଯ୍ୟନ୍ତ ଏହା ରାଶିର ସଞ୍ଚୟ ହୋଇକି ସେଠି ରହିପାରିବ। ତାର ଅବଧି ସମାପ୍ତ ହେଲା ପରେ ଜମା ରାଶି ଉପରେ ସେ ସୁଧ ପ୍ରଦାନ କରି ଖାତାଧାରୀକୁ ଦେଇଥାଏ। ଅସମୟରେ ଏଥିରୁ ଟଙ୍କା ଉଠେଇ ପାରିବ ନାହିଁ। ଯଦି ଉଠେଇବ, ତାକୁ ଋଣ ମାଧ୍ୟମରେ ଉଠେଇବ। ଋଣ ବ୍ୟବସାୟ ଋଣ ଏକ ନିର୍ଦ୍ଦିଷ୍ଟ ସୁଧ ଋଣ କର୍ତ୍ତାଙ୍କୁ ଦେବା ପାଇଁ ପଡ଼ିଥାଏ। ବାହନ ଋଣ କ'ଣ ନା ଏହା ହଉଛି ଗାଡ଼ି କିଣିଲେ ଗୋଟେ ଆମେ ବାହନ ଋଣ କରିପାରିବା ବ୍ୟାଙ୍କରୁ। ଯଦି ସେ ଋଣକୁ ଆମେ ଠିକ ଟାଇମରେ ସୁଝି ନ ପାରିବା, ସେ ଗାଡ଼ି ବ୍ୟାଙ୍କ ତାକୁ କ'ଣ କରେ? ନିଜ ହସ୍ତାନ୍ତର କରିଥାଏ। ସେମିତି ଆମର କୃଷି ଋଣ, ଘର ଋଣ, ଘର ତିଆରି କରିବା ପାଇଁ ଋଣ କରିପାରିବା। କୃଷି ଋଣ, କୃଷକ କ'ଣ କରେ? କୃଷକ ଚାଷ ପାଇଁ ତା ଋଣ କରିପାରେ। ତମେ ମାନେ ଯେତେବେଳେ ଉଚ୍ଚ ଶିକ୍ଷା କରିବ, ସେତେବେଳେ ଆମର ପଇସା ନଥିବ, ଆମେ ବ୍ୟାଙ୍କରୁ ଉଚ୍ଚ ଶିକ୍ଷା ଋଣ ବି କରିପାରିବା। ଉଚ୍ଚ ଶିକ୍ଷା ଋଣ କରିକି ତମେ ତମର ପାଠ ପଢିବ। ଯେତେବେଳେ ପାଠ ପଢା ସମ୍ପୂର୍ଣ୍ଣ ହୋଇ କିଛି ଇନକମ୍ କରିବ, ସେକୁ ସେ ଋଣ ବି ତମେ ସୁଝି ପାରିବ। ସେହିପରି ସମସ୍ତେ ଜାଣିଲ ଋଣ କେତେ ପ୍ରକାର, କଣ କେମିତି କଣ କରିପାରିବ? ଜାଣିଲ ତ ସମସ୍ତେ? ସମସ୍ତଙ୍କୁ ଧନ୍ୟବାଦ।